ଆପଣ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆଜି ସାରା ଓଡ଼ିଶାରେ କଂଗ୍ରେସ ଦଳର ଗ୍ୟାରେଣ୍ଟି କାର୍ଡ ଲୋକଲୋଚନକୁ ଆଣିବା ପାଇଁ ମିଡ଼ିଆ ଭାଇ ଭଉଣୀମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ। ଆଜି ଖୋର୍ଦ୍ଧା ଶାଖାର ଆମ ରସିକ ପଟ୍ଟନାୟକ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମ ଅମିତ ନେତୃତ୍ୱରେ ଯିଏ ଅଛନ୍ତି ମିଡ଼ିଆର ସେଲ୍ର ଚେୟାରମ୍ୟାନ୍ ଆଜି ଏଠି ସାମ୍ବାଦିକ ସମ୍ମିଳନୀ କରିଛୁ। ଆମର ପ୍ରଥମ ହେଉଛି ଗୃହଜ୍ୟୋତି ଇଲେକ୍ଟ୍ରିକ୍ ମାଗଣାରେ ଦେବୁ। ତାପରେ ଆସିଛି ଯୁବ ବିକାଶ, ପ୍ରତିବର୍ଷ 5 ଲକ୍ଷ ଯୁବକୁ ନିଯୁକ୍ତି ଦେବୁ। ତାପରେ ଆସିଛି ଗୃହଲକ୍ଷ୍ମୀ, ଭଉଣୀମାନଙ୍କୁ ଯେତେ ମାନେ ଲୋନ୍ କରିଛନ୍ତି ସବୁ ଗୋଷ୍ଠୀ ଲୋନ୍ ଛାଡ଼ କରିବୁ। ଗୋଡ଼ରେ ଠିଆ ହେଲା ପର୍ଯ୍ୟନ୍ତ ତାଙ୍କୁ ଯୋଜନାରେ ଟଙ୍କା ଆର୍ଥିକ ସାହାଯ୍ୟ ଦେବୁ। 2000 ଟଙ୍କା ପ୍ରତି ମାସରେ ତାଙ୍କୁ ଖର୍ଚ୍ଚ କରିବାକୁ ଦେବୁ। କୃଷକ ବନ୍ଧୁ 3000 ପ୍ରତି ମାସରେ ଦେବୁ। ଆମର ଧାନ ରେଟ୍ ବଢ଼େଇବୁ ମଣ୍ଡିରେ ଏବଂ ଇରିଗେସନ୍ ଫାସିଲିଟି ଦେବୁ। ଲିଫ୍ଟ ପଏଣ୍ଟ, ମାଇନର ଇରିଗେସନ୍, ଜଳସେଚନ, ଡ୍ୟାମ୍ ଜରିଆରେ ପାଣି ଯୋଗାଇବୁ। ପାଣି ଯୋଗାଇଲେ ଚାଷ ହେବ। ଆମେ ନିର୍ଭର କରୁଛୁ ୱେଷ୍ଟବେଙ୍ଗଲ ଉପରେ ଆଳୁରେ, କଦଳୀରେ ଆନ୍ଧ୍ରରେ, ମାଛରେ ଆନ୍ଧ୍ରରେ, ପିଆଜ ନାସିକରେ, ଡାଲି ହରିୟାଣାରେ, ଗହମ ପଞ୍ଜାବରେ। ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲାର ବିଧାନସଭା କ୍ଷେତ୍ର ପାଇଁ ଆପଣଙ୍କର କଂଗ୍ରେସର ପ୍ରାର୍ଥୀ ତାଲିକା କେବେ ହେବ? ଆମର ପ୍ରାର୍ଥୀ ତାଲିକା ସିଲେକ୍ସନ୍ ସରିଛି। ଆମର ଅଜୟ କୁମାର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି, ଶରତ ପଟ୍ଟନାୟକ ଆମ ଜିଲ୍ଲା ଆମର ଡିସି ଡିଷ୍ଟ୍ରିକ୍ଟ ଇଲେକ୍ସନ୍ କମିଟି ରିପୋର୍ଟ ଦେଇଦେଇଛି। ପିସି ମଧ୍ୟ ରିପୋର୍ଟ ଦେଇଦେଇଛି। ଆମର ଖଗଡ଼େ ସେ ମଧ୍ୟ ସିଲେକ୍ଟ କରିଦେଇଛନ୍ତି। ବିଜେଡ଼ି ବିଜେପିର ଲିଷ୍ଟ ସରିଲା ପରେ ଆମ କଂଗ୍ରେସ ଲିଷ୍ଟ ବାହାରିବ। ଖୋର୍ଦ୍ଧା ଜିଲ୍ଲାରେ କଂଗ୍ରେସ କେତେଟି ଆସନ ଦଖଲ କରିବ? ଏଥର 4ଟି ହେବ ବୋଲି ମୋର 3ଟି ସିଓର। ଆଉ ଯଦି ଆମର ଭୂଷଣ ରାଜି ହେଇଯାଏ ଖୋର୍ଦ୍ଧାରୁ 4ଟି ସିଓର ହେବ। କଂଗ୍ରେସ ଖୋର୍ଦ୍ଧା ଆସନ ସ୍ଥିର ହେଇନି? ଖୋର୍ଦ୍ଧାର ହେଇନି ପରା। ଭୂଷଣ ଉପରେ ଆମେ ତେଲ ମାରୁଛୁ। ଭୂଷଣକୁ ତୁମେ ଆସ, ଜଣେ ପିଓର ପକ୍କା କଂଗ୍ରେସ ଲୋକ, ତୁମ ବାପା ପକ୍କା କଂଗ୍ରେସ ଲୋକ, କଂଗ୍ରେସର ଯୁବ କଂଗ୍ରେସ ସଭାପତି ଥିଲ, ତାଙ୍କୁ ଆମେ କହୁଛୁ। ଆମର 4 ଦରଖାସ୍ତ ଆଇଛି, 3ଟି ଆଡ଼ଭୋକେଟ୍ ଦେଇଛି।